ଆଜି ମୁଁ ସମରର ଆଉ ଗୋଟେ ଡିଲିସିୟସ୍ ଡ୍ରିଙ୍କ ନେଇକି ଆସିଗଲି, ୱାଟରମିଲନ୍ ମୋଜିତୋ। ପ୍ରଥମେ ମୁଁ ତରଭୁଜକୁ ଛୋଟ ଛୋଟ କରି କାଟିଦେଲି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତା ଦେହରେ ଚିନି, ଲୁଣ, ପୁଦିନା ପତ୍ର, ଲେମ୍ବୁ ଦେଇକି ଭଲ ଭାବେ ତାକୁ ଗ୍ରାଇଣ୍ଡ କରିଦେଲି। ତା ଦେହରେ ଆମେ କୌଣସି ପାଣି ଆଡ଼୍ କରିବାନି। ତାପରେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଗ୍ଲାସ୍ର ରିଙ୍ଗରେ ଲେମ୍ବୁ ଲଗାଇଦେବା। ତାକୁ ମୁଁ ଚାଟ୍ ମସଲାରେ ସଜେଇଦେଲି। ସେ ଗ୍ଲାସ୍ରେ କିଛିଟା ଲେମ୍ବୁ ଆଉ କିଛିଟା ତରଭୁଜ, ବରଫ ଦେଇକରି ମୁଁ ସେ ଡ୍ରିଙ୍କକୁ ଦେଇଦେଲି। ତା ଦେହରେ ସୋଡ଼ା ଆଡ଼୍ କରିଦେଲି ଆଉ ତରଭୁଜକୁ ଷ୍ଟିକ୍ରେ ସଜେଇକିରି ପୁଦିନା ପତ୍ରରେ ଗାର୍ନିସ୍ କରିଦେଲି। ଆଉ ଆମର ରେଡ଼ି ହେଇଗଲା ୱାଟରମିଲନ୍ ଡ୍ରିଙ୍କ, ଯେଉଁଟା ଆମେ ୱାଟରମିଲନ୍ ମୋଜିତୋ କହିପାରିବା। ଆପଣମାନେ ଆକୁ ନିହାତି ଭାବେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ଆଉ କ'ଣ କ'ଣ ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ ନିହାତି କରିବେ।